ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଆମର ବ୍ରଜରାଜନଗର ଅଞ୍ଚଳର ମାନେ ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। କେବେ ନମିନେସନ ମ୍ୟାଡମ ଆପଣ କରୁଛନ୍ତି? 11 ତାରିଖ ବୋଲି ତ ମୁଁ ଶୁଣୁଛି। ଆପଣ କହୁଥିଲେ ଯେ ଆପଣଙ୍କ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ରହିଛି, ତାକୁ ପୂରଣ କରିବେ। କ'ଣ ସବୁ ସ୍ୱପ୍ନ ରହିଛି, କ'ଣ ବ୍ରଜରାଜନଗର ଭୋଟରଙ୍କ ପାଇଁ କରିବେ? ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା, ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ। ବିଜେପି ପକ୍ଷରୁ ଯେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି, ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି। 2019ରେ ସେ ବି ଠିଆ ହେଇଥିଲେ, ଆପଣଙ୍କର ହଜବେଣ୍ଡ ବି ଠିଆ ହେଇଥିଲେ, ଏବଂ ସେ ରାଧାରାଣୀ ପଣ୍ଡା ହାରିଥିଲେ। ଏବେ କିନ୍ତୁ ତାଙ୍କୁ ବି ବିଜେପି କ୍ୟାଣ୍ଡିଡେଟ୍ କରୁଛି, ଆପଣ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଥିଲେ। ଶୁଣନ୍ତୁ, ରାଜନୀତିରେ ତ ସବୁ ଦଳ ତାଙ୍କ ପ୍ରାର୍ଥୀ ଛିଡ଼ା କରିବେ, ସେ ତ ମୋ ବଡ଼ ଭଉଣୀ ଭଳିଆ, ସେ ତାଙ୍କ ତରଫରୁ ନିର୍ବାଚନ ଲଢ଼ିବେ, ମୁଁ ଲଢ଼ିବି। ଆଉ କ'ଣ ସବୁ ପ୍ରସଙ୍ଗ ନେଇକି ଆପଣ ମଇଦାନକୁ ଯିବେ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ବହୁତ ଯୋଜନା କରିଛନ୍ତି, ମାନେ ଏତେ ଯୋଜନା ଯେ ଛୁଆ ଗୋଟେ ଜନ୍ମ ହେଲାଠୁ ପୁରା ମାନେ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରଖିଛନ୍ତି। ସେଇ ଯୋଜନା ଗୁଡ଼ିକ ମୁଁ ଲୋକଙ୍କ ପାଖକୁ ନେଇକି ପହଞ୍ଚିବି। ଯେଉଁମାନେ ସବୁ ଆଶାୟୀ ଥିଲେ ଟିକେଟ୍ ପାଇବା ପାଇଁ, ସେମାନଙ୍କୁ ଆପଣ ସାଥିରେ ନେଇକି ମଇଦାନକୁ ଯିବେ? ହଁ, ନିଶ୍ଚିତ ଭାବରେ। ରାଜନୀତି କଲେ ତ ସମସ୍ତଙ୍କୁ ନେଇକି ଯିବାକୁ ହୁଏ ନା, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ଯିବି। ଯେଉଁମାନେ ସମର୍ଥନ କରିଥିଲେ ଆପଣଙ୍କ ସ୍ୱାମୀଙ୍କୁ, ସେମାନେ ସମସ୍ତେ ଆପଣଙ୍କ ସାଥିରେ ରହିବେ? ରହିବେ ନିଶ୍ଚିତ ଭାବରେ। ଶୁଣା ହେଉଛି ନବନାଥଙ୍କ ଝିଅ ପାଇଁ ନବୀ ଚାଲିଥିଲେ, ଯେ ନବନାଥ ଆପଣ ବିରୋଧୀ ହେବେ ଭାବୁଛନ୍ତି? ନା ନା, କାହିଁକି ମୁଁ ବିରୋଧୀ ହେବି, ଆମେ ପୁରା ଗୋଟେ ମାନେ। ଯଦି ଦେଖିବା ଯେ ବର୍ତ୍ତମାନ ଆପଣଙ୍କ ସ୍ୱାମୀ ବିଜୟ ଲାଭ କରିଥିଲେ ଏବଂ ଆପଣ ନିର୍ବାଚନ ଲଢ଼ୁଛନ୍ତି, ମାର୍ଜିନ କେତେ ବିଜୟ ଲାଭ କରିବା ପାଇଁ ଯଦି ଆପଣ ଚିନ୍ତା କରୁଛନ୍ତି, ମାର୍ଜିନ କେତେ ରହିବ ଚିନ୍ତା କରୁଛନ୍ତି? ଶୁଣନ୍ତୁ, ଆମେ ତ ଆମ ପଟରୁ ପୁରା ଲଗେଇଦେବୁ ସବୁ, ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ, ମାର୍ଜିନ ତାପରେ ଦେଖାଯିବ, ମାର୍ଜିନ ତ ଆଗରୁ ଆଉ କହି ହେବନି, ଚେଷ୍ଟା କରିବୁ ବହୁତ ମାର୍ଜିନ ରେ ଜିତିବା ପାଇଁ। ମ୍ୟାଡମ, ସିଏ ରାଧାରାଣୀ ପଣ୍ଡା ଗୋଟେ ଲୋକାଲ ଫ୍ୟାକ୍ଟର ଖେଳିପାରନ୍ତି, କାରଣ ଆପଣଙ୍କର ପ୍ରଥମ ଥର କାଲି ଆସି ବ୍ରଜରାଜ। ନା ନା, ମୋତେ ମୁଁ ସେସବୁ ତ ମୁଁ ଜାଣିନି, ମୁଁ ସେ ତାଙ୍କର ସେ ଲଢ଼ିବେ, ମୁଁ ମୋର ଲଢ଼ିବି। ଆଉ ହଁ, ନିଶ୍ଚିତ ଭାବରେ ରହିବ, କାହିଁକି ନା ଆମେ ପୁରା ଗୋଟେ ଜିଲ୍ଲାର, ସେ ଗୋଟେ ଜିଲ୍ଲାର ମନ୍ତ୍ରୀ। କିନ୍ତୁ ଆପଣ ସ୍ୱାମୀଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସେ ଅନେକ ସମୟରେ ନିଶ୍ଚିତ ଭାବରେ ହେବ। ଶୁଣନ୍ତୁ, ମୁଁ ଆଉ ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ।